ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଜିମା ସମଲେଇ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲକ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତିକି ମୋର ସେ ନୂଆପଣ ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ବି ବ୍ଲଗ୍ ନା ଆନି, ଆଜି ବି ଗୋଟେ ଛୁଟିଆ ବଢ଼ିଆ ସୁନ୍ଦର ଗୀତ ଗୋଟେ ଭିଡ଼ିଓ ମାନେ ଭିଡ଼ିଓଟେ ଆପଣମାନଙ୍କ ଲାଗି ଆଣିକିରି ଆଇଛେ ଭଲ ଲାଗ୍ବା ବୋଲିକିରି। ଆଉ ଇଟା କିନି ଭାତ ଖୁଆ ବେଲେ ମାନେ ମୋର ମଞ୍ଜାର ଭାତ ଖୁଆ, ଯେତେବେଲେ ସେନ ପୂଜାପାଠ ଚାଲିଥିଲା ଭଲ ଭଲ ଭଜନ ଟାଇପ୍ର ଗାଉଥିଲେ ବେଲେ ସେଟା ଭାବିଲି ମୁଇଁ ତ ଶୁଣମି ଶୁଣମି ଆପଣମାନଙ୍କୁ ବି ଟିକେ ଶୁଣାଲେ ଭଲ ଲାଗ୍ବା ବୋଲି ଭାବିଲି। ଆଉ ସେଥିଲାଗି ବି ଟିକେ ସେନ ଭିଡ଼ିଓ ବନେଇ ଦେଇଛେ। ଆଉ ବହୁତ ସୁନ୍ଦର ସୁନ୍ଦର ଗାଉଛନ୍ ଆପଣମାନେ, ଖାଲି ଗାନା ଶୁଣୁନ୍ ବଢ଼ିଆ ଗାଉଛନ୍। Come on.